ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ବାଲିଚାତୁରୀ ଗାଁର ଦେଖନ୍ତୁ ଏହି ଝାଟିମାଟି ଘରକୁ। ଏହି ଘର ହେଉଛି ନୂଆ ତିଆରି ହୋଇଥିବା ମିନି ଅଙ୍ଗନବାଡ଼ି। ଏହାକୁ ନିର୍ମାଣ କରିଛନ୍ତି ଗ୍ରାମର କିଛି ମହିଳା ଓ ପୁରୁଷ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛନ୍ତି ଗ୍ରାମର 40 ଜଣ ଛାତ୍ରଛାତ୍ରୀ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ କାହା ଘର ଚାଳିରେ ତ କାହା ଘର ବାରଣ୍ଡାରେ ପିଲାମାନେ ପାଠ ପଢ଼ୁଥିଲେ, ଯାହାଫଳରେ ପାଗ ପ୍ରତିକୂଳ ହେଲେ ସବୁ ବନ୍ଦ ହେଉଥିଲା। କ'ଣ ପାଇଁ 10 ବର୍ଷ ହେଲା ଆମର ଅଙ୍ଗନବାଡ଼ି ଗୋଟେ ନଥିଲା ନା, ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା, ଖାଇବା ପାଇଁ ବର୍ଷା ହେଲା ବେଳକୁ ଦାଣ୍ଡର ଉଦା ହେଇକି ବି ଆସୁଛନ୍ତି। ସେଥିପାଇଁ ଆମେ 10 ବର୍ଷ ହେଲା ପ୍ରଶାସନକୁ ବି ଇଏ କନୁ, ବିଡ଼ିଓ ତହସିଲଦାର ସବୁକିଛି ଆମେ ମାନେ ଜଣେଇଲା ପରେ ବି ସେମାନେ ଆସୁଛନ୍ତି ଦେଖିକି, ଯେଉଁଠୁ ଗୋଚର ଜାଗା ସେଠି କହିଲେ ଆମେ ସୁବିଧା ହେଲାନି। ଆମେ ମାଆମାନେ ସବୁ ମିଟିଂ କରିକି ପଇସା ପତ୍ର ଭଲ ମନ୍ଦ ସବୁ ଏକଜୁଟ କରିକି ନିଜେ ନିଜେ ଆମେ ପ୍ରସ୍ତୁତ କରି ଘରଟେ ବନେଇଛୁ। ଏତିକି ମୁଁ ପ୍ରଶାସନକୁ କହୁଛି ଯେ ଆପଣମାନେ ଆସିକି ଦେଖିକି ଗୋଟେ ପକ୍କା ଘର ମାନେ ତିଆରି କରନ୍ତୁ, ଏତିକି ଆମର ଅନୁରୋଧ। ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନେ ଗଛ ମୂଳରେ ପାଠ ପଢ଼ୁଥିଲେ, ଖରାର ଉଳାର ଦାଣ୍ଡର ପାଠ ପଢ଼ୁଥିଲେ। ଆମେ ତହସିଲଦାର RI BDO କଲେକ୍ଟର ସବ୍ କଲେକ୍ଟର ସମସ୍ତଙ୍କ ପାଖକୁ ଗଲୁ, ସେମାନେ କୌଣସି କଥା ବୁଝିଲେ ନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଆମେ ମାଆମାନଙ୍କୁ ଡାକିକି ଗୋଟେ କଞ୍ଚା ଘର ତିଆରି କରିଛୁ, ସେଇଠି ଛୋଟ ଛୁଆଙ୍କୁ ପାଠ ପଢ଼ାଉଛୁ। ଏତିକି ମୋର ସରକାରଙ୍କୁ ନିବେଦନ, ଆସିକି ଗୋଟେ ପକ୍କା ଘର ତିଆରି କରନ୍ତୁ। ବାଲିଚାତୁରୀ ଗାଁର 23 ନମ୍ବର ୱାର୍ଡ଼ରେ ମିନି ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ 2018 ମସିହାରେ ପ୍ରଶାସନ ପକ୍ଷରୁ ବ୍ୟୟବରାଦ ହୋଇଥିଲା। ସେହିଦିନଠାରୁ ଗ୍ରାମବାସୀମାନେ BDOଙ୍କ ଠାରୁ ଆରମ୍ଭ କରି ତହସିଲଦାର ପର୍ଯ୍ୟନ୍ତ ସମସ୍ତଙ୍କୁ ଭେଟି ସ୍ଥାନ ଚିହ୍ନଟ କରିବାକୁ ଦାବି କରିଥିଲେ। ଅଙ୍ଗନବାଡ଼ି ଘର ପାଇଁ ପ୍ରଥମେ ଯେଉଁ ସ୍ଥାନ ଚିହ୍ନଟ କରାଯାଇଥିଲା ତାହା ଉପଯୋଗୀ ନଥିଲା। ଗାଁର ଶେଷ ମୁଣ୍ଡରେ ସ୍ଥାନଟି ଚିହ୍ନଟ କରାଯାଇଥିବାରୁ ପିଲାମାନେ ପାଠ ପଢ଼ିବାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ, ତେଣୁ ପୁଣି ଥରେ ସ୍ଥାନ ଚିହ୍ନଟ ପାଇଁ ଦାବି କରିଥିଲେ ଗ୍ରାମବାସୀ। ସରକାର କରିବା କଥା ଯେ ଆମେ ସରକାରଙ୍କ ପାଖକୁ ଯାଇଛୁ, ବହୁତ ବାର ଯାଇକି ବହୁତ ବାର କଲେକ୍ଟର ଅଫିସ ଯାଇଛୁ, ତହସିଲ ଅଫିସ ଯାଇଛୁ, BDOଙ୍କ ପାଖକୁ ଯାଇଛୁ, ଯେ ଆମେ ଶୁଣିତେ ପାଇଲୁ ଯେ ଆମର ମିନି ଅଙ୍ଗନବାଡ଼ି କିଛି ପଇସା ଆସିଛି ଯେ ଆମର ଘର ହବ, କିନ୍ତୁ ଦେଖିଲା ବେଳକୁ ଆଜକୁ 6 ମାସ ହେଇଗଲା କିଛି ହେଇପାରିଲା ନାହିଁ। ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଆମେ ବାଧ୍ୟ ହୋଇ ସମସ୍ତେ କେମିତି ମାଆମାନଙ୍କୁ ଡାକି କେମିତି ପାଠ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବେ, ଯେ ଆଗକୁ ବର୍ଷା ଋତୁ ଆସୁଛି ଆଉ ଆପଣଙ୍କର ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ ଦୁଇଟା ହେଉଛି ମଣିଷର ଅମୂଲ୍ୟ ସମ୍ପଦ। ଯେହେତୁ ଅଙ୍ଗନବାଡ଼ିଟେ ହେଲେ ଗୋଟେ ପିଲା ତା'ର ମାନେ କହିଲା କ୍ୟାରିୟର ସୃଷ୍ଟି କରିବ, ଅଙ୍ଗନବାଡ଼ିରୁ ସେ ପିଲା କ୍ୟାରିୟର ସୃଷ୍ଟି କରିବ। ଆମେ ବାଧ୍ୟ ହୋଇ ସମସ୍ତେ ଡକାଡକି ହୋଇ କେମିତି ଗୋଟେ ଘରଟା କରିବା ଯୋଗାଯୋଗ କରିକି ସେଠୁ ସମସ୍ତେ ପିଲାମାନେ ଏବଂ କି ପାଠ ପଢ଼ିବେ, ଛୋଟ ଛୋଟ ପିଲା ହଇରାଣ ନ ହୁଅନ୍ତୁ। ଆଜକୁ ପ୍ରାୟ 4 ମାସ ହୋଇଗଲା ଆମେ RI BDO ତହସିଲଦାର ଏବଂ ଥାନା ମାଧ୍ୟମରେ ବି ଜଣେଇଛୁ ଆମର ପିଲାମାନଙ୍କର ପାଠପଢ଼ା ପାଇଁ, ଯେଉଁ ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଷ୍ଟାର୍ଟିଂରୁ ଆମର ଅଙ୍ଗନବାଡ଼ି ହିଁ ଦରକାର। ସେଥିପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି, ଏଥିପାଇଁ ଆମେ ପଦକ୍ଷେପ ନେଇ ଆମର ପିଲା ଓ ସ୍ତ୍ରୀ ବାପା ସମସ୍ତେ ଏକଜୁଟ ହୋଇକି ଗୋଟେ ଅଙ୍ଗନବାଡ଼ି ଘର ନିର୍ମାଣ କଲୁ। ଏବେ ସରକାର ଶୁଣନ୍ତୁ ଓ ପ୍ରଶାସନ ପୁଣି ଥରେ ବିଚାର କରି ଏହି ସ୍ଥାନରେ ନୂଆ ଅଙ୍ଗନବାଡ଼ି ଘରଟିଏ ତିଆରି କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।